ମୋତେ ସୁପନ କୁମାର ନାୟକ ଅବକାରୀ ଅଧିକ୍ଷକ ବରଗଡ଼। ଆଜି ଆମକୁ ସକାଳ ସମୟରେ ଏକ ବ୍ରାଉନ୍ ସୁଗାର ବରଗଡ଼ ମ୍ୟୁନିସିପାଲିଟି ଏରିଆର ମହାନ୍ତିପଡ଼ାରେ ବିକ୍ରି ହେଉଥିବାର କିଛି ଖବର ଆସିଥିଲା, ତେଣୁ ଆମେ ସଡନ୍ଲି ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଏହି ଟିମ୍ ଆଜି ସକାଳ ସମୟରେ ଚଢ଼ଉ କରିବାରୁ ମହାନ୍ତିପଡ଼ାର ରାଜୁ ତାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଆମେ 297 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲୁ ଏବଂ ଏହା ବ୍ରାଉନ୍ ସୁଗାର ଜବତ କରିବା ସହିତ ଏହି ବ୍ରାଉନ୍ ସୁଗାର ବେପାର କରି ଉପାର୍ଜନ କରିଥିବା ଲକ୍ଷେ 2000 ଟଙ୍କାକୁ ମଧ୍ୟ ସିଜ୍ କରାଯାଇଛି। ତା ପାଖରୁ ଏକ ମୋବାଇଲ ଏବଂ ଯେଉଁ ଫୋନ୍ପେରେ ବର୍ତ୍ତମାନ କଷ୍ଟମରମାନେ ଡିପୋଜିଟ୍ କରୁଛନ୍ତି ତାର ଫୋନ୍ପେ ମଧ୍ୟ ଆମେ ଜବତ କରିଛୁ ଏବଂ ବର୍ତ୍ତମାନ କେଉଁଠାରୁ ସେ ଏହି ବ୍ରାଉନ୍ ସୁଗାର ଆସୁଥିଲା ଏବଂ କିଏ ଏହାକୁ ଦେଉଥିଲା ଆମେ ବର୍ତ୍ତମାନ ତାର ଇନ୍ଭେଷ୍ଟିଗେସନ୍ କରୁଛୁ। ଅତି ଶୀଘ୍ର ଏହାକୁ ଏହି ବରଗଡ଼ ଜିଲ୍ଲାକୁ ଯିଏ ଯୋଗାଉଥିବ ବ୍ରାଉନ୍ ସୁଗାର ତାକୁ ଆମେ ଅତି ଶୀଘ୍ର ନିକଟରେ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର କେସ୍ ଇନକ୍ୱାରି ଏବଂ ଇନ୍ଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆଉ ଏମାନଙ୍କର ମୁଖ୍ୟତଃ ଟାର୍ଗେଟ୍ ଏମାନେ କରୁଥିଲେ ଯେ ଏମାନେ ମୁଖ୍ୟତଃ କଲେଜ ପିଲା ବା ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ବା ଯେଉଁମାନେ ମେଡ଼ିକାଲ କରୁଛନ୍ତି ଏବଂ ଯାହା ପାଖରେ ଧନିକ ଶ୍ରେଣୀର ଯୁବକ ଯୁବତୀମାନଙ୍କୁ ଏମାନେ ପ୍ରଥମ ଟାର୍ଗେଟ୍ କରୁଥିଲେ। କାରଣ ଏହାର ଗୋଟେ ଗୋଟେ ଜଷ୍ଟ ସେ ଗୋଟେ ଗୋଟେ ପୁଡ଼ିଆକୁ ମାନେ 5 ଗ୍ରାମ ଟୁ 10 ମିଲିଗ୍ରାମର ଦାମ 1000 ଟଙ୍କା ପାଖାପାଖି ତାର ରେଟ୍ ସେ ବିକ୍ରି କରୁଥିଲା ଏବଂ ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା ଜେନେରାଲି ଏ ଯୁବପିଢ଼ିର ଯେଉଁମାନେ ଧନିକ ଶ୍ରେଣୀର ପିଲାମାନଙ୍କୁ ବା ଝିଅମାନଙ୍କୁ ଏମାନେ ସବୁ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କୁ ବାଇ ଫୋନ୍ ଦ୍ୱାରା ଏମାନେ ସବୁ ଜିନିଷ ଯୋଗାଉଥିଲେ ଏବଂ ପଇସା ଏମାନଙ୍କ ପାଖକୁ ବାଇ ଫୋନ୍ପେରେ ଏମାନଙ୍କ ପାଖକୁ ପଇସା ପଠାଉଥିଲେ। ଆଉ କିଏ ଏମାନଙ୍କ ସହିତ ସମ୍ପୃକ୍ତ ଥିଲେ ନା ଇଏ ଏକୁଟିଆ? ଆଉ ବର୍ତ୍ତମାନ ଏହା ସହିତ ନିହାତି ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଆମର ଇନ୍ଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ଅତି ଶୀଘ୍ର ଇନ୍ଭେଷ୍ଟିଗେସନ୍ କରି ଯିଏ ଏହାକୁ ଏହା ସହିତ ସାଙ୍ଗରେ ଅଛି କିମ୍ବା ଅନ୍ୟ ରାଜ୍ୟରୁ ଏହାକୁ ଯିଏ ଯୋଗାଉଛି ବ୍ରାଉନ୍ ସୁଗାର ତାକୁ ଆମେ ଧରିବାକୁ ସବୁବେଳେ ଚେଷ୍ଟା କରୁଛୁ, ଅତି ଶୀଘ୍ର ଧରିବୁ ବୋଲି ଆମେ ଆଶା କରୁଛୁ।